ନାନୀ ଆଜି କଣ ଖିଆ ଚାଲିଛି? ପଖାଳ ପଖାଳକୁ କଣ? ସୁନସୁନିଆ ଶାଗ ଭଜା ହେଇଠୁ ବୁଡ଼ିଆଳୁ ଭଜା ହଁ କୋବି ଝୋଳ ଇସ୍ ଆଉ ଟିକେ ଲଙ୍ଗ୍ ଭିଡ଼ିଓ ଆସିପାରୁନି ଗାଁରେ ଠାକୁର ଅଛନ୍ତି ଦଣ୍ଡ ଠାକୁର ବହୁତ ଜଲ୍ଦି ଆସିବ ଆପଣଙ୍କ ପନିସମେଣ୍ଟ ବି ଆସିବ ଆଉ ଏବେ ଟିକେ ସର୍ଟ ବାଟ ଛାଡ଼ି ଦେଉଛୁ ଆଉ ଦେଖି ଛାଡ଼ିକି ଆଉ ଚାଲ ଖାଇବା ଖାଦେ ଖାଦେ ଶାଗଟା କେମିତି ହେଇଛି? ଶାଗଟା ଟିକେ ଖାଉନୁ ଶାଗ ବି ପୁରା ଟେଷ୍ଟି ମିଠା କେତେ ଦିନ ପରେ ସେ ଶାଗଟାକୁ ଖାଉଛୁ? এটা হব 20 ବର୍ଷ ପରେ ହବ ବୋଧେ 20 ବର୍ଷ ପରେ ହଁ ଆମେ ଅବାଟ ଥିଲା ବେଳେ ଖାଉଥିଲୁ ହଉ ଆଜି ଖାଇଦେ କଣ ମାଝି ଯୋଉ ରଙ୍କୁଣି କି ମିଳିଛି ଇଲିଶି ସବୁ ଖାଇଦେ ଆଜି ତୁ ପଖାଳ ପେଟ ବାଡେଇ ବାଡେଇ ଖାଇବୁ ଆଉ